ହାତୀ ବାହନ ଦେଖାଇ ବିଦ୍ୟୁତ୍ କାଟ, ଅନ୍ଧାରରେ କଟୁଛି ରାତି। କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ପିପାଳପଡ଼ା ଗାଁ ଜଙ୍ଗଲ ପାଖରେ ଥିବାରୁ ହାତୀ ଆସୁଛନ୍ତି, ସେଥିପାଇଁ ସନ୍ଧ୍ୟା ହେଉ ହେଉ ଗାଁରେ ରହୁନାହିଁ ବିଜୁଳି। ବିଜୁଳି ଖୁଣ୍ଟ ଥାଇ ମଧ୍ୟ ଅନ୍ଧାରରେ ରାତି କାଟୁଛନ୍ତି ଗ୍ରାମବାସୀ। ଦିନବେଳେ ମଧ୍ୟ କୌଣସି ସମୟରେ ବି ବିଜୁଳି କାଟି ଦିଆଯାଉଛି। ଖରା ବଢ଼ିବା ସାଙ୍ଗକୁ ଗୁଳୁଗୁଳି ମଧ୍ୟ ବଢ଼ୁଛି। ଗରମରେ ପଙ୍ଖା ବୁଲୁନଥିବାରୁ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି ଲୋକେ। ବିଲ୍ ମାଗି ଆମର ଆସୁଛନ୍, ହେଲେ ଲାଇଟ୍ ଦେଲା ବେଳେ ମୁଟେ ନେଇଦେବା, ସେତେବେଳେ କହିଲା ନାଇଁ ସେତିକି ହାତୀର ଲାଗି କାଟୁଛନ୍, ଫରେଷ୍ଟ କହିଯାଅ ନା ସେ ଏଚ୍ଡିଓ କହିଯାଅ ବୋଲୁଛି। ଲାଇଟ୍ ଅସୁବିଧା ତ ଆଜ୍ଞା, ପିଲା ଛୁଆ ପଡ଼ବାର ଲାଗି ଅସୁବିଧା ହଉଛି, ଦେଖୁଛ ରନ୍ଧା ବଢ଼ା ଅସୁବିଧା, ଖାନା ପିନା ଅସୁବିଧା, ଠିକ୍ ଖାଉଥିବ ଯେତିକିବେଳେ ଥିବ ପଟ ଲାଇନ୍ ଭାଗି ଯାଉଛି। ସବୁ ଗାଁ ଖମାମାନଙ୍କ ଲାଇଟ୍ ଲାଗିଛି, କିନ୍ତୁ ଆମର ଲାଇଟ୍ ନାଇଁ କି ଲାଇଟ୍ ବି ଖମାମାନଙ୍କୁ ବି ନେଇ ଦେବା। ରାତିରେ ବିଜୁଳି ରହୁନଥିବାରୁ ହାତୀ ଓ ଜଙ୍ଗଲୀ ଜନ୍ତୁ ଭୟରେ ଘର ବାହାରେ ମଧ୍ୟ ଶୋଇପାରୁ ନାହାନ୍ତି ଲୋକେ। ଗାଁରେ ରାତି ଅନ୍ଧାର ଆଉ ଗରମ ମଧ୍ୟରେ ଘର ଭିତରେ ଶୋଉଛନ୍ତି। ପରୀକ୍ଷା ଚାଲିଥିବାରୁ ପାଠ ପଢ଼ିବା ନେଇ କଷ୍ଟ ଭୋଗୁଛନ୍ତି ପିଲା, ଅନ୍ଧାରରେ ପାଠ ପଢ଼ି ହେଉନି। ସେପଟେ ବିଜୁଳି ବିଲ୍ ଆଦାୟ ପାଇଁ ବରାବର ଆସୁଛନ୍ତି ଟାଟା କମ୍ପାନୀ ଲୋକେ। ଚାଳିଶ ଡିଗ୍ରୀ ଖରା ରହୁଛି, ଜଙ୍ଗଲ ପାଖେ ପିଲା ଛୁଆ ପଡ଼ବାର ଲାଗି ଅସୁବିଧା ହଉଛି ଆଜ୍ଞା। ସରକାରଙ୍କୁ ଜବାବ ମାଗୁଛନ୍ତି ପିପଳପଡ଼ାବାସୀ, କେବେ ଦୂର ହେବ ବିଜୁଳି କାଟ ସମସ୍ୟା, ଜୀବନରୁ କେବେ ଦୂର ହେବ ଅନ୍ଧାର। କଳାହାଣ୍ଡି ଜିଲ୍ଲାରେ ସବୁ ଜାଗାରେ 40 ଡିଗ୍ରୀ 45 ଡିଗ୍ରୀ ଖରା ଚାଲିଛି, କିନ୍ତୁ ଏହି ସମୟରେ ଏହି ଗରମରେ ଲାଇଟ୍ ନଥିବାରୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଘରୁ ବାହାରେ ମଧ୍ୟ ଶୋଇପାରୁନାହାନ୍ତି, କିନ୍ତୁ ପାଖରେ ଜଙ୍ଗଲ ଅଛି, ଘରୁ ବାହାରେ ଶୋଇଲେ ଜଙ୍ଗଲୀ ଜନ୍ତୁ ମାନଙ୍କର ବି ଗୋଟେ ଅସୁବିଧାର ସମ୍ମୁଖୀନ ହେଉଛି। କଳାହାଣ୍ଡି ଜିଲ୍ଲା ନର୍ଲାରୁ ଶୁଭମ ରହିଲା ଅର୍ଗଷ୍ଟ।